ତା ଘରକୁ ନେଇ ଚାଲ ଘରକୁ ସାଇଡ୍ ମାରି ଆସିଲା ଗାଡି ବାଲା କହ କୋଉ ଗାଡି ବାଲା କିଏ ମୁଁ ତ ପଛରେ ଡେଇଁ ପଡିଲି ହଉ ମୋଟେ ଆରେ ମୁନି ମୁନା ନମ୍ବର ଥିବ ତୋ ପାଖରେ କଲ୍ କରୁନୁ ହଁ ନମସ୍କାର ୱେଲକମ୍ ବ୍ୟାକ୍ ମାଇ ଚ୍ୟାନେଲ ପୁଣି ଆସିଗଲି ମୁଁ ଆଉ ଗୋଟେ ଭିଡ଼ିଓରେ ମୋ ସହିତ ଅଛି ସିଲୁ ହାରାମି ଆଉ ମୁଁ ଆଉ ଘରେ ସବୁ ହିରୋଇନ୍ ମାନେ ଅଛନ୍ତି ଆମର ଆକ୍ଚୁଆଲି ଆଜି ଭିଡ଼ିଓ ପ୍ଲାନ୍ ଅଛି ସେଥିପାଇଁ ସମସ୍ତେ ଘରେ ଅଛନ୍ତି ଭାବିଲି କ'ଣ କରିବି ଆଜି ଗୋଟେ ନ୍ୟୁ ଟ୍ରାଏ କରିବି ତ ମୋତେ ଜଣେ ଭାଇ କମେଣ୍ଟ କରିଥିଲେ ଭାଇ ଆକ୍ସିଡେଣ୍ଟ ପ୍ରାଙ୍କ୍ଟା କର ତ ଫାଇନାଲି ଆଜି ମୁଁ ସେୟା କରିବି ମୁଁ ଏଇନା ତାଙ୍କ ପାଖକୁ ଦେଖାଇଦେବି ଆପଣମାନେ କିଏ କିଏ ଅଛନ୍ତି ହେଲା ତା'ପରେ ମୁଁ ଯିବି ବାହାରକୁ ପୁରା ଟ୍ରିଟମେଣ୍ଟ ହେଇକି ଆସିବି ମୁନିକୁ ତା'ପରେ ସିଲୁ କଲ୍ କରି କହିବେ କି ରାଜାର ଆକ୍ସିଡେଣ୍ଟ ହେଇଗଲା ତା'ପରେ ଦେଖିବା ରିଆକ୍ସନ୍ଟା କେମିତି କ'ଣ ଆଉ ଯେଉଁମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର ଜଲ୍ଦି ଜଲ୍ଦି ଯାଅ ସବସ୍କ୍ରାଇବ୍ କର ଲାଇକ୍ କର ସେୟାର କର ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କର ମୋ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ପାଇଁ ଆଉ ଗୋଟେ କଥା ମୋ ଗୀତର ଷ୍ଟୁଡ଼ିଓ ଭର୍ସନ୍ଟା ପଳେଇ ଆସିଛି ମୁଁ ତଳେ ଲିଙ୍କ୍ ଦେଇଦେଇଛି ଯାଇକି ଚେକ୍ କର ଆଉ କମେଣ୍ଟ କର ହେଲା ଯିବା ଚାଲ ଭିଡ଼ିଓ ଆଡ଼କୁ ମୁଁ ଦେଖାଉଛି ହେଲା ଆ ଆସିଲୁ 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 ତମେ କରୁଥ କିଏ ଦେଖୁନ ସେ କିଏ ଗୀତ କପିରାଇଟ୍ ମୋର ବାଜିବ ଆରେ କଣ ରେଡି ତ ସବୁ ଆମେ କାଲି ଜଲ୍ଦି ଯାଇ ଖାଲି ଆଉଛୁ ସବୁ ସିଲୁ କଣ ଯିବ ଏତେ କଣ ମେକଅପ୍ ନେଇଯିବେ ସାନ ତୁ ରାକ୍ଷସୁଣୀ ଭଳିଆ ଦେଖାଯାଉଛୁ ଏ ଆମେ ଝିଅ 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 ମୋର କୁର୍ମି ହେଇଯାଇଛି ବା ଏ ହେ ଛି କିଏ ଗୋଟେ ହଗି ଦେଇଥିଲା ନା କଣ ଏଠି ରହିଲି ମୋବାଇଲଟା ଏ ହେ ସବୁ ତ ହିରୋଇନ ଗୁରା ଆଉ ମାନେ ମାନେ ସବୁ ହିରୋଇନ ପୁରା ଦେଖୁନ କି ଦେଖା ଅଗ୍ରବାର ଆସ ଝିଆ ଝିଅ କୁଆଡେ ଏ ଉଡୁ ଆମେ ଝିଆ ପାଞ୍ଚ ଦଶ ମିନିଟ ହେଲା ଦଶ ମିନିଟ ପାଞ୍ଚ ଦଶ ମିନିଟ ନବା ତାପରେ ମୋବାଇଲ ଆଣିଛୁ ମୋବାଇଲ ଆଣିଛୁ ମୋବାଇଲ ଆଣିଛୁ ହଁ ଜାଗାରେ ଆମେ ଯାଇଛି ବ୍ୟାଣ୍ଡେଡ୍ କପଡ଼ା ଆଣିବାକୁ କାରଣ ବ୍ୟାଣ୍ଡେଡ୍ ବିନା ପୁରା ଅଥା ମୁଁ ଠିଆ ହେଇଛି ରୋଡ୍ ମଝିରେ ସେଠି ଲାଇନ୍ କରିଛି ସେ ଲୋକ ଆସୁଛନ୍ତି କେତେବେଳେ ହା ଜଲ୍ଦି ନେଇକି ଆଉ ସେ ଆସୁ ଆଗେ A few minutes later. ମାନେ ବ୍ୟାଣ୍ଡେଡ୍ଟା ଆଣିବାକୁ ଅଧ ଘଣ୍ଟା ନା ରେ ତତେ ଦେଖ କୋଉ ବ୍ୟାଣ୍ଡେଡ୍ଟା ଦେଖ ଏଇ ବ୍ୟାଣ୍ଡେଡ୍ ଆଣିବାକୁ ଅଧ ଘଣ୍ଟା କୋଉଠି ଥିଲୁ ରେ ତୁ ଦବେ ଫିଲ୍ମ ଗୋଟେ ଜାଗାରେ ଆସି ବସିଛି ଏଠି ହେଲା ସିଲୁକୁଆ ଯାଇଛି ବ୍ୟାଣ୍ଡେଡ୍ଟା ଧରିକି ଆସିକି ଅଧ ଘଣ୍ଟା ହେଇଗଲାଣି ଖାଲି ଏଇଗୋଟା ଲଗେଇବି ଖାଲି ସିଲୁ ଆସୁ ତାକୁ ମୁଁ କହିଛି କଲର୍ଟା ଆଣିବା ପାଇଁ ଦେଖିବା କ'ଣ ହେଉଛି ରେଡ଼ି କଲର୍ ସହିତ ଏଇଟା ଆକୁ ଦେଖିବା କ'ଣ କଲର୍ ତୁ କେମିତି ଭୁଲି ଯାଇଥିଲୁ ମୁଁ ଆଣି ଯାଇଥିଲି ତୁ କେମିତି ଭୁଲି ଯାଇଥିଲୁ ତୁ ହାରମି ନା ମୁଁ ଏ ପାଟି ବନ୍ଦ କର ବାଡ଼େଇବି ଗୋଟେ ଦେଖୁନ ସେ କେମିତି ହଉଛି ଦେଖୁନୁ ଉପରେ ଦେଖେଇ ଦେ ଟିକେ କେମିତି ହଉଛି ଦେଖୁନୁ କାହିଁ ପାଟି କରୁଛୁ ବେ ଛାଡ଼ ତାଙ୍କୁ ଛାଡ଼ ଆମେ ଆମେ କ'ଣ କର ଶୁଣୁ ତା ଆଗରୁ ମୋ ମୋବାଇଲଟା ଧରିଛି ହେଲା ତୁ ମୁନିଟାକୁ କଲ୍ ମାର ରହ ରହ ତୁ ମୁନିଟାକୁ କଲ୍ କରୁନୁ ତୁ ମୁନିଟାକୁ କଲ୍ କରୁନୁ କ'ଣଟା ସେଠି ଗୋଟେ ପଳେଇଛି ବୋଧେ କୁହାଯାଏନି କୁହାଯାଏନି ମୁଁ ଏଠି ଗୁଡ଼ଉଛି ଏକୁଟ ଆରେ ହେ ଦେଖୁନୁ ସେ ପିଲା ଗୁରା କଣ ଯାଇକି ସେଠି ହାଏ କଲେଣି ଆଉ କଣ କହିବୁ କାହାକୁ ଜଲ୍ଦି କଲ୍ କର ଜଲ୍ଦି ଜଲ୍ଦି କର ଜଲ୍ଦି କଲ୍ ବଡ଼ ହେଇଛି ବଡ଼ ହେଇଛି ଜଲ୍ଦି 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 ହ୍ୟାଲୋ ଆରେ ମୁନି ତ ପାଖରେ ଅଛି କି ରେ ଓହୋ ମୁନି ପାଖ ଗୋଟେ ଗଲୁ ଏ ଦେଖୁନ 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 ଆସୁନି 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 ଯିବ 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 ଆସୁନି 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 ଯିବ ଯିବ ଛୁଆ ସିଲୁ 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 ହଁ ଆରେ
अरे आमे जो आसनथलु हां अरे एक्सीडेंट हो गला राजा रो कोनो एक्सीडेंट हो गला बा पागल हो गया कथा तो आ सत्त कथा कहू छी बे मिछ तो को पई कहिबी ओ जे होलो हां कोरे ए एई बा आमे छक्को ऊपर किना जस्ट आम आसलु घर घर जाऊ आरे भाई आम आसुलु सैड मतलब गोटे जैकटा मुंड माड़ ब्लड टे बहुत आम जाऊे जा आस दुकान ड्रेसींग कर समय दुकान ना ना अधिया कि हाँ मुझे चलिए नहींक जी किसी है खाली मुंड टे खाली मार रही फाटी टे ना ना तू आस ना खाऊ ना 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 तो जी मुझा बाटर पक जिस हाथ में भी पक पा कौट आने पक से पानी बंद कर बंद कर अब लॉन्ग लॉन्ग ए पुड़िया खाए पिलो देखन दो पुड़िया खाउ छी खाली काम नै किछि देखो पानी पाखरे ठिया है कि हम पानी पे छट पड़ो जा सा ए पुड़िया खाइए पट्टी को हिलानी लो मुंडा फाटी गला बा छक्कर गळी पइला तो पानी आनिया को गर गर पळो छी केमी डाल अबे ठीक अलग प्रकार प्लान चल बागे की गोड़ो कि अरे सेडी सेडी पहिला तो ब्लॉग टा कर देली ए मन कोड़ी ना जा ओ हेल्ला कोनो बस पानी अरे बसा बसा कि ब्लॉग रे पानी आ पानी तो ता घरु नै चल घरु मन कोड़ बंद करो मो गोड़ फ्रिज रे थिबो देखे पानी एमे एत्ते दर केत फटला तो साथे जाइतलो कि हां बा एमे देम देलो केम त मु अन्न कर जेड तमे जाउनी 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 बोली वीडियो कर पानी बोतल ना विषय सहित देखी दे सहित देखी दे नहीं जा तुम धरी नहीं जाओ ना मत कह धरिया कौन दरकार थिला गौला ओ मन्ना करते जाउनी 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 सब सब छिडी जाई जिवे उठु ना तो केमिते ओने आहार गौला राजा रो साइड मातल ऐसा राजा रो साइड मातल बडे गाड़ी वाला ओ मुंडा मन्ना कर
ଫ୍ରେଶ ନେଇଛ ତାପରେ ଯାଇ ହବ ଇଞ୍ଜେକ୍ସନ ଦେଇଛି ଇଞ୍ଜେକ୍ସନ ଦେଲା ହଁ ଟିଟାନସ ଛୋଟ ନେଲା ବା ଆ ଟିଟାନସ ଛୋଟ ନେଇଛି ସିଏ ଟିଟାନସ ନେଇଛି ସିଏ ତାକୁ ମୁଁ କହିଲି ଆରାମସେ କର ମନା କରୁଛି ଆଣ୍ଟି ମୁଁ ଏଇଠି ଯାଉନି ଯାଉନି ସେ କେମିତି ପଳେଇଲେ ଦେଖୁନ ମୁଣ୍ଡଟା ଫଟେଇ ଦେଇକି ପଳେଇ ଆସିଛି କେତେ ଜୋରରେ ମାଡ଼ ହେଇଗଲା मुटा पेन अरे खाली बैंडेड कला गोटे इंजेक्शन फोड़ कौन कर ସେ କଣ ପାଇଁ ଏମିତି ହଉଥିଲା ସାଇଡ୍ ମେଲି ଯାଉଥିଲା ଗାଡି ପଚାରେ ମୁନି ସାଇଡ୍ ମେଲି ଯାଉଥିଲା ଗାଡି ବାଲା କହ କୋଉ ଗାଡି ବାଲା କିଏ ମେଲିଲା ତମେ ଜାଣି ପାଇଲନି ଆରେ ମୁଁ ଜାଣିଛି ତାକୁ ମୁଁ ତ ପଛରେ ଡେଇଁ ବୋଇଲି ମୁଁ ଡେଇଁ ବୋଇଲି ରାଜା ତାପରେ ଚଲଉଥିଲେ ନା ସିଏ ତାପରେ ସାଇଡ୍ ମାରିଦେଲା ସେଟା ଟାଇମ୍ ହେଲା ନେଇ ଯାଉନ ଅଟୋ ନହେଲେ ଡାକିଦେନୁ ଫୋନ କରିକି ତାର ମାଇଙ୍କୁ ଫୋନ ନହେଲେ ଯାଉନୁ ଆଣିବୁ କୋଉ ଅଟୋ ନମ୍ବର ଥିବ କଲ୍ କରିବୁ ତାଙ୍କ ଦେହ ବି ଭଲ ନହେଲେ ସେ ସକାଳଠୁ ପଡ଼ିଛନ୍ତି ଗାଡି କେମିତି ଚଲଉଛ ଜାଣିଛୁ ସୁଇଚ ପଇଗଲ ତତେ କଲ କରିଥିଲି ତୋର କଣ ଦରକାର ଦେଲେ ସାପ ଭଳିଆ ଗାଡି ଚଲେଇବାଟା ହଁ ମତେ କହୁଛି ମତେ କହୁଛି ତୁ କାହିଛି ଘରେ କହିବୁନୁ କଣ ପାଇଁ କହିବିନି ମୁଣ୍ଡ କାମ ଦଉନି ଆଡ଼େ ସେଭଳିଆ ଚଲେଇବୁ ସେଥିପାଇଁ ମୁଁ ବ୍ଲକଟା କଲି ଜାଣିଛୁ ନା କୁଆଡେ ଯାଉଛୁ କେମିତି ଲାଗିଲା ପ୍ରାଙ୍କ କେମିତି ଲାଗିଲା ପ୍ରାଙ୍କ ମୁଁ କହିନଥାନ୍ତି ମୁଁ ଯୋଉ ହାତଟା ଧୋଇଦେଲି ଆଉ କଲର୍ଟା ବାହାରି ପଡ଼ିଲା ସେଥିପାଇଁ ସେ ଭାଇ ପଚାରିଲେ ଭାଇ କଣ ହେଇଛି ତାର ମୁଁ କହିଲି ନା କିଛି ହେଇନି ଛାଡ ହଉ ରହିଲୁ।
ଚାଲ ସବୁ।